कलरा देखि आपण नाक टेकी देलेनी ना, किंतु कलरा जे आम देह ପାଇଁ हितकर एटा तो आम समस्त जानिछे। प्रतिदिन तेल मसला खाई खाई किछि दिन साधा खाइबा के इच्छा होलानी। ସେଥିପାଇଁ କଲରାକୁ ପତଳା ପତଳା କାଟି ତା ଦେହରୁ ମଞ୍ଜି ବାହାର କରିଦିଏ। ହେଲେ ମୋର ଯେ ମଞ୍ଜି ବାହାର କରିବା ମନେ ନଥିଲା। ମୁଁ ଯେମିତି ବାପାଙ୍କ ଠାରୁ ଗାଳି ଶୁଣେ, ଆପଣ ଗାଳି ଶୁଣିବେନି, ଆପଣ ମଞ୍ଜି ବାହାର କରିଦେବେ। କଲରା ଭଜା ତ ସିମ୍ପଲ୍, ଆପଣମାନେ ତ ସମସ୍ତେ ଜାଣିଥିବେ। ହଁ, ଟିକେ ଅଧିକ ତେଲରେ କଲରା ଭଜାଯାଏ, କିନ୍ତୁ ମୁଁ ଟିକେ କମ୍ ତେଲ ୟୁଜ୍ କରିଛି। କାହିଁକି ନା ଯେ ବେଶୀ ତେଲ ମସଲା ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ କମ୍ ତେଲରେ ଭାଜିଛି। ଟିକେ କଲରାକୁ ଅଧିକା ପୋଡ଼ ପୋଡ଼ିଆ ଭାଜିଲେ ଟିକେ ଭଲ ଲାଗେ ନା। ଆପଣ କେମିତି ବନାନ୍ତି ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖିଲେ କେତେ ସୁନ୍ଦର ଦିଶୁଛି କଲରା ଭଜା ମୋର। ହଁ, ଏମିତି ଖେଳେଇ ଖେଳେଇ ଭାଜିବେ, ଯେମିତିକି ସବୁ କଲରା ଭଲସେ ଭାଜି ହେବ। ଦେଖିଲେ କେତେ ପୋଡ଼ ପୋଡ଼ିଆ ହେଇଛି, ସୁନ୍ଦର ଦିଶୁଛି ନା। କିଛି କଟା ବାଇଗଣକୁ ମୁଁ ଭାଜି ଦେଇଥିଲି ଅଳ୍ପ ତେଲରେ। ତାପରେ ଗୋଟେ ସୁନ୍ଦର ମିକ୍ସଚର ପାଗଟେ ବନେଇଥିଲି, ଦେଖିଲେ ସୁନ୍ଦର ଦିଶୁଛି। ଦେଖନ୍ତୁ, ଏତେ ସବୁ କହିଲା ପରେ ମୋର ସାଧା ଥାଳିଟା ତିଆରି ହେଇଯାଇଛି। ବହୁତ ସିମ୍ପଲ୍ ଆଉ ସୁନ୍ଦର ଆଉ ଟେଷ୍ଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଥ୍ୟାଙ୍କ ୟୁ।